ସମସ୍ତଙ୍କୁ ନମସ୍କାର। କବିତା ଦୀପଟିଏ ମୋତେ କରିଦିଅ ପ୍ରଭୁ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଦୀପଟିଏ ମୋତେ କରିଦିଅ ପ୍ରଭୁ। ତୁମ ପୂଜାରେ ଲାଗିବି, ଆଶାର ସଳିତା ସରଧାରେ ବଳି ପାଦ ତଳେ ଜଳୁଥିବି। ଆଶାର ସଳିତା ସରଧାରେ ବଳି ପାଦ ତଳେ ଜଳୁଥିବି। ଅନ୍ଧାର ରୂପକ ସଂସାରରେ ମୁହିଁ, ଅନ୍ଧାର ରୂପକ ସଂସାରରେ ମୁହିଁ ଆଲୋକିତ କରୁଥିବି। ନିଜେ ପଛେ ମୁହିଁ ଅନ୍ଧାରରେ ଥାଏ, ଜନହିତେ ଜଳୁଥିବି, ଜନହିତେ ଜଳୁଥିବି। ବୃଥାରେ ନଯିବ ତୁମରି କରୁଣା, ବୃଥାରେ ନଯିବ ତୁମରି କରୁଣା। ମୋ ପରେ ଭରସା ଥାଉ, ନିଜେ ପଛେ ଜଳି ଝାରଖାର ହେବି। ଦୁନିଆ ଆଲୋକ ପାଉ, ଦୁନିଆ ଆଲୋକ ପାଉ। ଆଶାର ସଳିତା ସ୍ନେହ ଯେ ତୈଳ, ଆଶାର ସଳିତା ସ୍ନେହ ଯେ ତୈଳ। ଭରିଦିଅ ମୋ ଭିତରେ ଏକଳି କାଳରୁ ସମାଜରୁ ହିଂସା, ହଟାଇବି ଧୀରେ ଧୀରେ, ହଟାଇବି ଧୀରେ ଧୀରେ। ଦୁନିଆରେ କାଲି ରହେ କି ନ ରହେ, ଦୁନିଆରେ କାଲି ରହେ କି ନ ରହେ। ଯିବି ତୁମ କୃପା ଲୋଭି, ସଭିଙ୍କ ହୃଦୟରେ ଭରିଦେଇ ପ୍ରୀତି। ଧୀରେ ଧୀରେ ଜୀବିଲିଭି, ଧୀରେ ଧୀରେ ଜୀବିଲିଭି। ସମସ୍ତଙ୍କୁ ଧନ୍ୟବାଦ।